ଗୁରୁ ହୁଅନ୍ତୁ କି ଘରେ ହୁଅନ୍ତୁ, ଗୋଟେ ଥାଏ ପ୍ରେରଣା, ଆମେ ତାଙ୍କୁ ଦେଖିକି ଆଗକୁ ବଢୁ। ସବୁ ପ୍ରଫେସନରେ ଥାଏ, ଆମ ପ୍ରଫେସନରେ ହଉ କି ଆପଣଙ୍କ ପ୍ରଫେସନରେ। ତ ଆପଣଙ୍କର ପ୍ରେରଣା ଯଦି ଆମେ କହିବା, କାହାକୁ ଆପଣ ଭାବନ୍ତି? ନା, ମୋର ଯାହାଙ୍କ ଗୀତ ଶୁଣି ଶୁଣି ଛୋଟ ବେଳରୁ ବଡ଼ ହେଇଛି, ଯାହାଙ୍କ ଗୀତ ମୁଁ ବେଶୀ ଫଲୋଅପ୍ କରେ, ସେ ହେଉଛନ୍ତି ବଲିଉଡ଼ର ଅନୁରାଧା ପଡ଼ୱାଲ। ସେ ହେଉଛନ୍ତି ମୋର ଭଜନ କୁଇନ୍, ସେ ଭଜନ କୁଇନ୍। ତାଙ୍କର ଯେତେ ସାରା ଭଜନ ମୋର, ମୁଁ ଛୋଟବେଳରୁ ସେଇ ଭଜନ ଶୁଣି ଶୁଣି ବଡ଼ ହେଇଛି। ତ ମୁଁ ତାଙ୍କ, ସେ ମୋର ଇନ୍ସପିରେସନ, ମୋର ସବୁକିଛି, ମୁଁ ତାଙ୍କୁ ମାନେ ବହୁତ। ସେଇ ହେଉଛନ୍ତି ମୋର ଇନ୍ସପିରେସନ। ଆଉ ଯେମିତି ରହିଲା, ବହୁତ ସମୟ ଦରକାର ପ୍ରାକ୍ଟିସ୍ କରିବା ପାଇଁ। ଆପଣ କହିଲେ ମାଙ୍କ ଦେହ କେବେ କେବେ ଖରାପ ରୁହେ, ଅଲଗା କାମ ବି ଥିବ, ତାକୁ ଛାଡ଼ିକି ନିଜ ପାଇଁ ଆଉ ନିଜ ଗୀତ ପାଇଁ କେତେ କ'ଣ ସମୟ ଦିଅନ୍ତି? ଗୀତ ପାଇଁ ସମୟ ଯଦିଓ କହିବାକୁ ଗଲେ ସତ କହିବି ଦେଇପାରେନି, ଫିର୍ ବି ଯେତିକି ମୋର ଯେତିକି ମର୍ଣ୍ଣିଂ ପ୍ରାକ୍ଟିସ୍ ଯେତିକି ରହିବା ଦରକାର, ଇଭିନିଂ ପ୍ରାକ୍ଟିସ୍ ଯେତେବେଳେ ମୁଁ ଘରେ ଥାଏ ସେତିକି ଦିଏ। ଗୀତ ସବୁବେଳେ ମୋ ମାଇଣ୍ଡରେ ଚାଲୁଥାଏ, ମାନେ ଯେମିତିକି ମୁଁ ଘରେ କିଛି କାମ କରୁଥିବି କି କ'ଣ ଗୋଟେ କରୁଥିବି, ଯେତେବେଳେ ମୁଁ ଘରେ ରହିଥାଏ ଏମିତି କିଛି ମୁଁ ବକ୍ସରେ ବଜେଇ ଦେଇଥିବି, ଗୀତ ଟିକେ ଟିକେ କାନରେ ବାଜୁଥିବ, ମୁଁ ତା ଭିତରେ ବି କାମ କରେ। ସେତେବେଳେ ନିଜ ଗୀତ ବଜାନ୍ତି ନା ଅନ୍ୟମାନଙ୍କର? ନିଜ ଗୀତ ଶୁଣେ, ଅନ୍ୟମାନଙ୍କ ଗୀତ ବି ଶୁଣେ, କାହିଁକି ନା ମୁଁ ନିଜ ଗୀତ ସହିତ ଅନ୍ୟମାନଙ୍କ ଗୀତ ବି ଷ୍ଟେଜ୍ରେ ପରଫର୍ମ କରେ। ତେଣୁ ସବୁ ପ୍ରକାର ଗୀତ ଶୁଣେ, ନିଜ ଗୀତ ଏଇଥିପାଇଁ ଶୁଣେ ଯେ ମୁଁ କ'ଣ ଗାଇଛି, ତା ଭିତରେ କ'ଣ ଆଉ ଲ୍ୟାକ୍ ରହିଲା, ତା ଭିତରେ ଆଉ କ'ଣ ମୋତେ ଚେଞ୍ଜ କରିବାକୁ ପଡ଼ିବ, ମୋର ଗାଇକି ଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ କି କ'ଣ, ଏଗୁଡ଼ାକ ସବୁ ସୁଟିଂ କରିବା ପାଇଁ ମୁଁ ନିଜ ଗୀତ ଶୁଣେ ଆଉ ଅଲଗା ଗୀତ ବି ଶୁଣେ, ସେମିତି କିଛି ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।